ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମାଚାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା ଦେଶ ବିଦେଶ ବା ରାଜ୍ୟର କେତେ ଗୁଡ଼ିଏ ଖବର। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ନୂଆ ବର୍ଷରେ ନୂଆ ନିୟମ। ନୂଆ ବର୍ଷରେ ବଦଳିଲା ଟ୍ରାଫିକ୍ ରୁଲ୍ସ। ଉଲ୍ଲଂଘନ କଲେ କଟିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋଟା ଚାଲାଣ। ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ଗତ କିଛି ବର୍ଷ ମଧ୍ୟରେ ରାସ୍ତାରେ ଯାନବାହନ ସଂଖ୍ୟା ବୃଦ୍ଧି ପାଇଛି। ଡିଜେଲ ଏବଂ ପେଟ୍ରୋଲ ଗାଡ଼ି ତୁଳନାରେ ଇଲେକ୍ଟ୍ରିକ୍ ଏବଂ ସିଏନ୍ଜି ଗାଡ଼ି ସଂଖ୍ୟା ଅଧିକ ବୃଦ୍ଧି ପାଇଛି। ଜାଣିଶୁଣି କିମ୍ବା ଅଜାଣତରେ ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକ ଅନେକ ସମୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କଟିବ ମୋଟା ଚାଲାଣ। ନୂଆ ବର୍ଷରେ ନୂଆ ନିୟମ ଆଣିଲା ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ। ଜାଣନ୍ତୁ ଦର୍ଶକ ବନ୍ଧୁ, ଲକ୍ଷପତି କରିଦେବ ନୂଆ ଯୋଜନା। ଏଣିକି ଲକ୍ଷପତି ହେବେ ସବୁ ଗ୍ରାହକ। ଜାଣନ୍ତୁ କିପରି ମିଳିବ ଅଧିକ ସୁଧ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ସ୍କିଲ୍ ସେଭିଂକୁ ପ୍ରାଧାନ୍ୟ ଦେବା ପାଇଁ ନୂଆ ଯୋଜନା ଆରମ୍ଭ କରାଯାଇଛି। ହର ଘର ଲକ୍ଷପତି ନାମରେ ଏକ ନୂଆ ରେକିଂ ଡିପୋଜିଟ୍ ସ୍କିମ୍ ଆରମ୍ଭ କରିଛି ଷ୍ଟେଟ୍ ବ୍ୟାଙ୍କ। ଏହାଦ୍ୱାରା ଗ୍ରାହକ ଛୋଟ ଛୋଟ ଆମାଉଣ୍ଟରେ ଲକ୍ଷାଧିକ ଟଙ୍କା ଡିପୋଜିଟ୍ କରିପାରିବେ। ଖବର, ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ଏହା କହିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଁର ବିକାଶ ହେଲେ ଦେଶର ବିକାଶ ହେବ। 2047 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତ ଗଠନର ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହା କେବଳ ଗାଁର ସାମଗ୍ରିକ ବିକାଶ ଦ୍ୱାରା ହିଁ ସମ୍ଭବ ହେବ। ଗାଁର ବିକାଶ ନ ହେଲେ ବିକଶିତ ଭାରତ ସ୍ୱପ୍ନ ପୂରଣ ହୋଇପାରିବ ନାହିଁ ବୋଲି ରବିବାର ସମ୍ବଲପୁର ଠାରେ ଓଡ଼ିଶାର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ବିଭାଗ ଦ୍ୱାରା ଆରମ୍ଭ କରାଯାଇଥିବା ଲୋକାଲ ଚାମ୍ପିୟନ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ଝଟକା। ଟେଷ୍ଟ ଦଳରୁ ବାଦ୍ ପଡ଼ିବେ ବୁମରା, ଟାର୍ଗେଟରେ ଆଇସିସି ଟ୍ରଫି। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ହରାଇ ସାରିଛି ଟିମ୍ ଇଣ୍ଡିଆ। ଏହା ସହିତ ବିଶ୍ୱ ଟେଷ୍ଟ ଚାମ୍ପିୟନ୍ସ ଫାଇନାଲରୁ ମଧ୍ୟ ଭାରତ ବାଦ୍ ପଡ଼ିଛି। ତେବେ ଏହା ପୂର୍ବରୁ ଦଳକୁ ଆଉ ଏକ ଶକ୍ତ ଝଟକା ଲାଗିଛି। ଟେଷ୍ଟ ସିରିଜ୍ ଖେଳିବନି ବୁମରା। ଅଷ୍ଟ୍ରେଲିଆ ଗସ୍ତ ପରେ ଭାରତ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିବାକୁ ଯାଉଛି। ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗ୍ରେସ୍ ମାର୍କ ଦେଲେ ପ୍ରଧାନମନ୍ତ୍ରୀ, କହିଲେ ବଡ଼ କଥା। ଜାନୁଆରୀ 6 ତାରିଖ ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମେତ ଅନେକ ନେତା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତ ନେତା ମୁଖ୍ୟମନ୍ତ୍ରୀଙ୍କ ଶୁଭକାମନା କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ମୋହନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ତାଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ଭୟଙ୍କର ଆଇଇଡି ବିସ୍ଫୋରଣ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଗାଡ଼ି ଉପରକୁ ଆଇଇଡି ବିସ୍ଫୋରଣ। ନଅ ଯବାନ ଶହୀଦ, ଅନେକ ଗୁରୁତର। ଛତିଶଗଡ଼ର ମାଓ ପ୍ରଭାବିତ ଅଞ୍ଚଳ ବିଜାପୁରରେ ଏକ ବଡ଼ ମାଓ ମାହୋଲ ହୋଇଛି। ମାଓବାଦୀମାନେ ଆଇଇଡି ବ୍ଲାଷ୍ଟ କରି ସୁରକ୍ଷାକର୍ମୀଙ୍କ ଗାଡ଼ିକୁ ଉଡ଼ାଇ ଦେଇଛନ୍ତି। ଘଟଣାରେ ଚାଳକ ଓ 8 ଡିଆରଡିଏ ଯବାନ ଶହୀଦ ହୋଇଛନ୍ତି।